ଶରୀରରୁ ବିଷାକ୍ତ ପଦାର୍ଥ, ଟକ୍ସିନ୍ସ ଏବଂ ଅତିରିକ୍ତ ଚର୍ବି, ଫ୍ୟାଟ୍ କମାଇବା ସୁସ୍ଥ ଜୀବନଶୈଳୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଶରୀରରେ ବିଷାକ୍ତ ତତ୍ତ୍ୱ ବଢ଼ିଯାଏ, ଏହା ମେଟାବୋଲିଜିମ୍ ପ୍ରକ୍ରିୟାକୁ ଧୀର କରିଦିଏ, ଯାହାଫଳରେ ଚର୍ବି ଜମିବାକୁ ଲାଗେ। ଏହାକୁ ପ୍ରାକୃତିକ ଭାବରେ କିପରି ନିୟନ୍ତ୍ରଣ କରିବେ, ସେ ସମ୍ପର୍କରେ କିଛି ସୂଚନା ନିମ୍ନରେ ଦିଆଗଲା। 1. ଶରୀରରୁ ବିଷ ବାହାର କରିବା, ଡିଟକ୍ସିଫିକେସନ୍। ଶରୀରକୁ ସଫା ରଖିବା ପାଇଁ ଆମର ଯକୃତ, ଲିଭର ଏବଂ ବୃକକ, କିଡନୀ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏହାକୁ ସାହାଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଦିନକୁ ଅତିକମରେ 3 ବିନା 4 ଲିଟର ପାଣି ପିଇବା ଦ୍ୱାରା ପରିସ୍ରା ଏବଂ ଝାଳ ମାଧ୍ୟମରେ ବିଷାକ୍ତ ପଦାର୍ଥ ବାହାରିଯାଏ। ଲେମ୍ବୁ ପାଣି। ସକାଳୁ ଖାଲି ପେଟରେ ଉଷୁମ ଚୁନ୍ ପାଣିରେ ଲେମ୍ବୁ ମିଶାଇ ପିଇବା ଦ୍ୱାରା ଶରୀର ଡିଟକ୍ସ ହୁଏ। ସବୁଜ ପନିପରିବା, ପାଳଙ୍ଗ, ବ୍ରୋକୋଲି ଏବଂ ଅନ୍ୟାନ୍ୟ ଶାଗ ଖାଆନ୍ତୁ, ଯେଉଁଥିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥାଏ। 2. ଚର୍ବି କମାଇବାର ସହଜ ଉପାୟ, ଫ୍ୟାଟ୍ ଲସ୍। ଅତିରିକ୍ତ ଚର୍ବି, ବିଶେଷ କରି ପେଟର ଚର୍ବି କମାଇବା ପାଇଁ ନିମ୍ନଲିଖିତ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଚିନି ଓ ମଇଦା ବନ୍ଦ କରନ୍ତୁ। ମିଠା, କୋଲ୍ଡ ଡ୍ରିଙ୍କସ୍ ଏବଂ ଛଣାଛଣି ଖାଦ୍ୟ ଶରୀରରେ ଚର୍ବି ବଢ଼ାଇଥାଏ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଡାଲି, ଅଣ୍ଡା, ପନିର କିମ୍ବା ସୋୟାବିନ୍ ଖାଆନ୍ତୁ। ଏହା ପେଟକୁ ଅଧିକ ସମୟ ପୂର୍ଣ୍ଣ ରଖେ ଏବଂ ମାଂସପେଶୀ ଗଠନରେ ସାହାଯ୍ୟ କରେ। ଶାରୀରିକ ବ୍ୟାୟାମ। ପ୍ରତିଦିନ 30 ମିନିଟ୍ ଚାଲନ୍ତୁ, ଦୌଡ଼ନ୍ତୁ କିମ୍ବା ଯୋଗ କରନ୍ତୁ। 3. ଘରୋଇ ପାନୀୟ, ଡିଟକ୍ସ ଡ୍ରିଙ୍କସ୍। ଆପଣ ଘରେ ଏହି ପାନୀୟ ତିଆରି କରି ପିଇପାରିବେ। 1. ଜିରା ଓ ଧନିଆ ପାଣି। ରାତିରେ ଏହାକୁ ଭିଜାଇ ସକାଳେ ଫୁଟାଇ ପିଇଲେ ହଜମ ପ୍ରକ୍ରିୟା ଭଲ ହୁଏ। 2. Green tea. Green tea, ଏହା ମେଟାବୋଲିଜିମ୍ ବଢ଼ାଇ ଚର୍ବି ଜଳାଇବାରେ ସାହାଯ୍ୟ କରେ। ମନେ ରଖନ୍ତୁ, କେବଳ ଖାଦ୍ୟ ନୁହେଁ, 7 ବିନା 8 ଘଣ୍ଟା ଶୋଇବା ମଧ୍ୟ ଓଜନ ନିୟନ୍ତ୍ରଣ ପାଇଁ ଅତ୍ୟନ୍ତ ଜରୁରୀ। ଅଧିକ ଚର୍ବି ଯୋଗୁଁ ଯଦି ଆପଣଙ୍କୁ ଅନ୍ୟ କୌଣସି ଶାରୀରିକ ସମସ୍ୟା ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଭଲ।